ସେହିପରି ପରଦାକୁ ଆସିଛି ଆଉ ଏକ ନିଆରା ଫିଲ୍ମ ଯାହାର ନାଁ ରହିଛି ମାଇ ସୁଇଟ୍ ହାଉସ୍ ୱାଇଫ୍। ଗୃହିଣୀଙ୍କ ଜୀବନ ଓ କାହାଣୀକୁ ନେଇ ରିଲିଜ୍ ହୋଇଛି ଏହି ଫିଲ୍ମ। ଏଥିରେ ନୈନା ଦାସଙ୍କ ସମେତ ପ୍ରୀତିରାଜ ଶତପଥୀ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। ଏକ ଷ୍ଟ୍ରିକ୍ଟ ସ୍ୱାମୀ ଓ ଜଣେ ଶିକ୍ଷିତ ପତ୍ନୀଙ୍କ ଭିତରେ ଗୃହସ୍ଥ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଏଥିରେ ଚିତ୍ରଣ କରାଯାଇଛି। ମହାରାଜା ହଲ୍ରେ ଏହାର ପ୍ରିମିୟର ପୂର୍ବରୁ ନଡ଼ିଆ ଭାଙ୍ଗି କେକ୍ କାଟି ଫିଲ୍ମ ଦେଖିବାକୁ ଲୋକଙ୍କୁ ଅନୁରୋଧ କରିଛି ପୁରା ଟିମ୍। ବହୁତ ହି ଏକ୍ସାଇଟେଡ୍, ବହୁତ ହି କୃତଜ୍ଞ ମହାପ୍ରଭୁଙ୍କ ପାଖରେ, ଆପଣମାନଙ୍କ ସମସ୍ତଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ। ଏବେ ଯାଏଁ ଯେତିକି ଆମେ ଶୁଣୁଛୁ, ସମସ୍ତେ କହୁଛନ୍ତି କି ଯେତିକି ଆପଣଙ୍କର ଟ୍ରେଲର ଦେଖିଛୁ, ପୋଷ୍ଟର ଦେଖିଛୁ, ଯେତିକି ବାଇଟ୍ସ ଦେଖିଛୁ, ସେଇଟା ଆମକୁ ଗୋଟେ ଏମିତି ଫିଲିଂ ଦେଉଛି ଯେ ଏଇଟା ଭଲ ମୁଭି ହେଇଥିବ। ବିଶ୍ୱାସ କରନ୍ତୁ, ଭଲ ମୁଭି ହେଇଛି। ସବୁବେଳେ କହିଆସିଛି, ଏବେ ବି କହୁଛି, ଥିଏଟରରେ ଥରେ ଆସିକି ଦେଖନ୍ତୁ। ଆପଣମାନେ ଯେତେବେଳେ ମୁଭି ଦେଖିବେ ସମସ୍ତେ ଆପଣମାନେ ଜାଣିପାରିବେ ଯେ ମୁଭି କ'ଣ କହିବା ପାଇଁ ଚାହୁଁଛି। ତା ଭିତରେ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, କମିକ୍ସ ଅଛି, ଫୋଲ୍ଡସ ଅନଫୋଲ୍ଡସ ଅଛି, କିଛି ସସ୍ପେନ୍ସ ଅଛି। ସୋ ଇଭେନ୍ ମୁଁ କହିବି ଯେ ଆପଣଙ୍କର ଏଣ୍ଡିଂ ବି ଅନ୍ପ୍ରେଡ଼ିକ୍ଟେବୁଲ, ପ୍ରତି ମୁହୂର୍ତ୍ତରେ ମୁଭିଟା ଅନ୍ପ୍ରେଡ଼ିକ୍ଟେବୁଲ ହୋଇଯାଉଛି। ଏବଂ ଫାଇନାଲି ଯେଉଁ ମେସେଜଟା ଦେଉଛି, ଯେଉଁ ଟେକା ୱେ ଦେଉଛି, ସେ ଟେକା ୱେ ଇଜ୍ ଫର୍ ସୋସାଇଟି। ଓଲିଉଡ୍ ଫିଲ୍ମ ବିବାଦ ଏବଂ କଳାକାରଙ୍କ କଳି ଭିତରେ କିନ୍ତୁ ଭଲ ଫିଲ୍ମ ନିର୍ମାଣ କରିବାର ଧାରା ଆଗକୁ ଜାରି ରହିଛି। ମାଇ ସୁଇଟ୍ ହାଉସ୍ ୱାଇଫ୍ ଭଳି ଫିଲ୍ମ ଆଗକୁ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିନବନ୍ଧୁଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ।